ଏବେ ବୈତ ନଦୀର ବନ୍ୟାଜଳ ସ୍ଥିତି ଗମ୍ଭୀର ରହିଛି। ଦୁଇ ଦିନ ହେବ ବନ୍ୟାଜଳରେ ବୁଡ଼ି ରହିଛି ତେନ୍ତୁଳିଡିଅ ଏବଂ ଭୂଇପୂର୍ତ୍ତି ପଞ୍ଚାୟତ। ଏହି ଦୁଇଟି ପଣ୍ଟାରର ପାଖାପାଖି ପାଞ୍ଚ ସାତର ଖଣ୍ଡ ଗାଁ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ କହିବାକୁ ଗଲେ ବାକି ଯେଉଁ ଗାଁ ଗୁଡ଼ିକ ରହିଲା ସେହି ଗାଁକୁ ମଧ୍ୟ ବନ୍ୟାଜଳ ପ୍ରବେଶ କରିଛି। ସବୁପରେ ଲୋକମାନେ ଏଠି ଦୁଇ ଦିନ ହେବ ହାହତାଶରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ତାଙ୍କ ପାଖରେ ପହଞ୍ଚିନଥିବାରୁ ନିଶ୍ଚିତ ଭାବରେ ବନ୍ୟା ବିପନ୍ନମାନେ ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଆମ ପାଖରେ ସ୍ଥାୟୀ ବାସିନ୍ଦା କିଛି ଅଛନ୍ତି, ଯେଉଁ ଅଞ୍ଚଳ ଯେଉଁ ଆମେ ପହଞ୍ଚିଛୁ ବର୍ତ୍ତମାନ ତେନ୍ତୁଳିଆ ପଞ୍ଚାୟତରେ, ତେନ୍ତୁଳିଆ ପଞ୍ଚାୟତରେ ଯେଉଁ ଶେଷ ଭାଗରେ ଆମେ ପହଞ୍ଚିଛୁ। ଏଠି ବନ୍ୟା ପାଣି ପାଖାପାଖି ଦୁଇ ଫୁଟ ମୁଖ୍ୟ ରାସ୍ତାରେ ରହିଛି, ଯେଉଁ ତେନ୍ତୁଳିଆରୁ ଭୂଇମୂର୍ତ୍ତି ଯେଉଁ ମୁଖ୍ୟ ରାସ୍ତା, ଏଇ ରାସ୍ତା ଉପରେ ଆମେ ଅଛୁ। ଏବେ ରାସ୍ତା ଉପରେ ଯେତେବେଳେ ଦୁଇ ଫୁଟ ପାଣି ନିଶ୍ଚିତ ଭାବରେ କହିପାରିବା। ଏବଂ ସେହି ପଞ୍ଚାୟତରେ ଅନ୍ୟ ଯେଉଁ ଗାଁ ଗୁଡ଼ିକ ରହିଲା, ଆମ୍ବୁଲ କମଳପୁର କୁହନ୍ତୁ, ଗରିବପୁର କୁହନ୍ତୁ, ଅନ୍ୟ ଯେଉଁ ପାଖାପାଖି ଯେଉଁ ଗାଁ ରହିଲା ଯେଉଁ ପାଣିଘର ଭିତରେ, ତାଙ୍କର ଅବସ୍ଥା କେମିତି ଥିବ ନିଶ୍ଚିତ ଭାବରେ ସେହି ପଞ୍ଚାୟତ ଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମ ପାଖରେ କିଛି ବନ୍ୟା ବିପନ୍ନ ଅଛନ୍ତି, ପଚାରିବା ସିଧାସଳଖ କ'ଣ କେମିତି ରହିଛନ୍ତି, କେମିତି କ'ଣ ଅଛନ୍ତି ଆପଣମାନେ? ବହୁତ ଆମେ ଅସୁବିଧାରେ ଅଛୁ। ପାଣି ତ ଦୁଇ ଦିନ ହେଲା କମୁନି, ବଢ଼ୁଛି, ଆଉ ଡର ଲାଗୁଛି ଆଉ କ'ଣ କରିବା। ଆଉ କିଛି ସରକାରୀ ସହାୟତା କିଛି ମିଳୁନି ଆମକୁ, ଏପର୍ଯ୍ୟନ୍ତ ମିଳିନାହିଁ। ଆଉ ଆମେ ଛଅ ସାତ ଖଣ୍ଡ ଦୁଇଟା ପଞ୍ଚାୟତ ଆମେ ଏଠି ଲୋକ ହଇରାଣ ହେଉଛନ୍ତି, ଗାଈ ବାଛୁରୀ ବଳଦ ସବୁ ସମସ୍ତଙ୍କର ଅସୁବିଧା ହେଉଛି। ଆଉ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ଆମ ପାଖକୁ ଆସିନାହିଁ। ନିଶ୍ଚିତ ଭାବରେ ଯାହା କହୁଥିଲେ ତାଙ୍କୁ ସରକାରୀ ସହାୟତା ମିଳିନି। ମୋ ସହଯୋଗ ଅଛନ୍ତି, ମୁଁ ତାଙ୍କୁ ଦେଖିବାକୁ ଚାହିଁବି, ଦେଖିପାରୁଥିବେ ବର୍ତ୍ତମାନ ପାଖାପାଖି ଶହ ଶହ ହେକ୍ଟର ଚାଷ ଜମି ବୁଡ଼ିଛି ଏବଂ ଗାଁ ଚାରିପଟରେ ମଧ୍ୟ ଜଳ ଘେରି ରହିଛି। ନିଶ୍ଚିତ ଭାବରେ କହିପାରିବା ଭୂଇମୂର୍ତ୍ତି ଆଉ ତେନ୍ତୁଳିଡିଅ ଯେଉଁ ଦୁଇଟି ପଞ୍ଚାୟତ ରହିଲା, ଏ ପଞ୍ଚାୟତରେ ମଧ୍ୟ ନିଶ୍ଚିତ ଭାବରେ ଦୁଇ ସାଇଡ଼୍ରେ ଦେଖିବେ ପାଣି ପୁରା ଘେରିକି ରହିଛି, ମୁଖ୍ୟ ରାସ୍ତା ମଧ୍ୟ ବୁଡ଼ି ଯାଇଛି। କହିବାକୁ ଗଲେ ବହୁତ ଗାଁ ଏଠି ଜଳବନ୍ଦୀ ଭାବରେ ରହିଛନ୍ତି। ଅନ୍ୟପଟେ କହିବାକୁ ଗଲେ ପାଞ୍ଚରୁ ସାତ ଖଣ୍ଡ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ନିଶ୍ଚିତ ଭାବରେ ଏଇଟା ଦୁଃଖର ବିଷୟ, ଯେଉଁ ବନ୍ୟା ଆଣିଦେଲା ଦୁଃଖ ଲୋକମାନଙ୍କ ପାଇଁ। ଅନ୍ୟ ଆମ ପାଖରେ କିଛି ଅନ୍ୟ ଲୋକ ଅଛନ୍ତି ଯେଉଁ ବନ୍ୟା ବିପନ୍ନମାନେ ଅଛନ୍ତି, ସେମାନେ କେମିତି କ'ଣ ଅଛନ୍ତି, କେମିତି କ'ଣ ଅଛନ୍ତି ଆପଣ? ଆଜ୍ଞା, ଆମେ ବହୁତ ଦୁଃଖରେ ଅଛୁ, କାହିଁକି ନା ଆଗରୁ ବର୍ଷା ହେଲା ନିଶ୍ଚିତ ଭାବରେ ଦେଖୁଥିବେ ଜଣେ କୋହଭରା କଣ୍ଠରେ ଜଣେ ବନ୍ୟା ବିପନ୍ନ ପ୍ରକାଶ କରୁଛନ୍ତି, ସେ କେମିତି ଭାବରେ ଅଛନ୍ତି। ତାଙ୍କର ଯେଉଁ ଧାନ କ୍ଷେତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଅନେକ ଅନେକ ପ୍ରକାର ସମସ୍ୟାରେ ଅଛନ୍ତି ଦୁଇ ଦିନ ହେଲା। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆତ୍ମର ବେଦନା ବାହାରୁଛି, ନିଶ୍ଚିତ ଭାବରେ ଏଇଟା ଦୁଃଖଦାୟକ ଘଟଣା। ଆମ ପାଖରେ ଅନ୍ୟ କିଛି ଲୋକ ଅଛନ୍ତି, ପଚାରିବା କ'ଣ ସମସ୍ୟା ରହିଛି ଆପଣମାନଙ୍କର ଆଜି? ଆଜ୍ଞା, ଆଜକୁ 23 ତାରିଖଠୁ ବର୍ଷା, ଆମର ଲଘୁଚାପ ସମ୍ପୂର୍ଣ୍ଣ ଭାବରେ ଗାଁକୁ ଜଡ଼ିତ ଅବସ୍ଥାରେ ରଖି ଘରଦ୍ୱାର କାନ୍ଥ ବିପନ୍ନ କରିଛି। ଆଉ ମଧ୍ୟ ତାପରେ ବନ୍ୟା ପାଣି ଆସି ଆମର ଗୋଟିଏ ପଞ୍ଚାୟତ ତେନ୍ତୁଳିଆ ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ ଧାନ ଜମି ଘର ଦ୍ୱାର ଗାଈ ବାଛୁରୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ କରିଛି। ତେଣୁକରି ଆମେ ଚାହୁଁଛୁ ସରକାରୀ ସହାୟତା ପାଇଁ କିଛି ଆମେ ଚାହୁଁଛୁ, ସେମାନେ ଯଦି ଆମକୁ ସହାୟତା ରଖିବେ ତାହେଲେ ନିଶ୍ଚିତରେ ଗରିବ ଗୁରୁବାମାନେ ନିଶ୍ଚିତ ହୋଇକରି ସେମାନେ ଦୁଃଖ କଷ୍ଟରେ ସେମାନେ ନିବାରଣ ଯାହା କହୁଥିଲେ ମତ ଦେଉଥିଲେ। ନିଶ୍ଚିତ ଭାବରେ ଏ ପଞ୍ଚାୟତରେ ଯେତେବେଳେ ଜଳମଗ୍ନ ହେବା ପରେ ନିଶ୍ଚିତ ଭାବରେ ବହୁ ପ୍ରକାର କ୍ଷତି ହୋଇଛି। ଏବେ କହିବାକୁ ଗଲେ ଯେ ଯେଉଁ ଗାଈ ଗୋରୁ ଥିଲେ ସେମାନେ ମଧ୍ୟ ଦୁଇ ତିନି ଦିନ ହେଲା ଗୋରୁ ବାହାରି ପାରନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ମଧ୍ୟ ସମସ୍ୟା ରହିଛି। ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବରେ ଏ ଅଞ୍ଚଳର ସହଯୋଗ ମିଳିନଥିବାରୁ ବନ୍ୟା ବିପନ୍ନମାନେ ନିଶ୍ଚିତ ଭାବରେ ଦୁଃଖରେ ଅଛନ୍ତି, ଯାହା ସେମାନେ ସୂଚନା ଦେଉଥିଲେ। ସବୁପରେ କହିବାକୁ ଗଲେ ଯଦି ସରକାରଙ୍କ ପକ୍ଷରୁ ନିଶ୍ଚିତ ଭାବରେ ଅଞ୍ଚଳ ପରିଦର୍ଶନ ହୁଅନ୍ତା କିମ୍ବା ବନ୍ୟା ବିପନ୍ନଙ୍କର କ'ଣ ସମସ୍ୟା ରହିଛି ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ଦେଖିଲେ ନିଶ୍ଚିତ ଭାବରେ ଲୋକମାନେ ସହଯୋଗ ପାଇପାରନ୍ତେ। ଚାନ୍ଦବାଲୁ ରାଗରେ ସେଠି ଅର୍ଗ ଡଟ୍ ଇନ୍।